ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀଙ୍କର ମୃତ୍ୟୁ ଖବର ପାଇ ସ୍ତ୍ରୀଙ୍କର ଆତ୍ମହତ୍ୟା। ଘଟଣାଟି ଘଟିଛି ରାଜକନିକା ଚେରନପଡ଼ା ଗାଁର। ଜଣେ ଯୁବକ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଗତକାଲି ରାତିରେ ମୃତ୍ୟୁବରଣ କରିବାର ଖବର ପାଇଥିବା ତାଙ୍କର ସ୍ତ୍ରୀ ସ୍ୱାମୀର ଶବ ଆସିଲା ଆଗରୁ ରସି ଲଗାଇ ଆତ୍ମହତ୍ୟା କରିବା ଖବର ପୁରା ରାଜକନିକାରେ ଶୋକର ଛାୟା ଖେଳାଇ ଦେଇଛି। ବିବାହକୁ ବର୍ଷେ ପୂରିନି, ଜୀବନ ଭଲ ଭାବେ ଆରମ୍ଭ ବି କରିନଥିବା ନବଦମ୍ପତି ଏଭଳି ଜୀବନହାନି ଖବର ଶୁଣି ଦେଖି କେହି ବି କୋହ ସମ୍ବରଣ କରିପାରିବେ ନାହିଁ। ଘଟଣାରୁ ପ୍ରକାଶ ଯେ ରାଜକନିକା ଥାନା ଅନ୍ତର୍ଗତ ଚେରେଣ୍ଟାପଡ଼ା ଗାଁର ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ମଦନ ମୋହନ ତରାଇଙ୍କ ଏକମାତ୍ର ପୁଅ ମନୋଜ ତରାଇ ଦୈନିକ ନିଜ ଘରୁ ବାଇକ୍ରେ କର୍ମକ୍ଷେତ୍ର ଭଦ୍ରକକୁ ଯିବା ଆସିବା କରୁଥିଲେ। ଗତ 25 ତାରିଖ ସନ୍ଧ୍ୟାରେ ଭଦ୍ରକରୁ ଘରକୁ ଫେରୁନଥିଲା ବେଳେ ମନୋଜ ଚାନ୍ଦୱାଲିରେ ମହୁଲିଆ ଛକରେ ବାଇକ୍ ଧକ୍କାରେ ଗୁରୁତର ହୋଇ ପ୍ରଥମେ ରାଜକନିକା ଓ ପରେ କଟକ ସ୍ଥାନାନ୍ତରିତ ହେବା ଏବଂ ଅତି ଗୁରୁତର ହେବାରୁ ସମ୍ ଅଲ୍ଟିମେଟ୍ କେୟାରରେ ଚିକିତ୍ସିତ ଥାଇ ଗତକାଲି ରାତିରେ ମୃତ୍ୟୁବରଣ କରିଛନ୍ତି। ତାକୁ ଶୁଣିଲା ପରେ ଘରେ ଥିବା ନବବିବାହିତା ସ୍ତ୍ରୀ ସ୍ୱପ୍ନରାଣୀ ତରାଇ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ଆଜି ସକାଳେ 11:40 ବେଳେ ନିଜ ଶ୍ୱଶୁର ଘରେ ଆତ୍ମହତ୍ୟା କରିବା ଖବର ରାଜକନିକାକୁ ସ୍ତମ୍ଭୀଭୂତ କରିଦେଇଛି। ଗତବର୍ଷ ଜାନୁଆରୀ ମାସରେ ବିବାହ ସମ୍ପନ୍ନ ହୋଇଥିବା ଦମ୍ପତିଙ୍କ ମୃତ୍ୟୁରେ ବାପା ମଦନ ମୋହନ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ବେଳେ ଏଭଳି ଘଟଣା ସାରା ରାଜକନିକାକୁ ଶୋକରେ ବୁଡ଼ାଇ ଦେଇଛି। ପୁଅର ଶବ ଘରେ ପହଞ୍ଚିବା ପୂର୍ବରୁ ବହୁ ଶବ ପାଲଟି ଯିବା ପରେ ପୁଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନବଦମ୍ପତି ଶବକୁ ଗୋଟିଏ ଜୁଇରେ ଚିତା ଲଗାଇବାକୁ ପ୍ରକ୍ରିୟା ଜାରି ରହିଥିଲା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳର ପରିବେଶକୁ ଗମ୍ଭୀର କରିଦେଇଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା, କାରଣ ବାହାଘରକୁ ବର୍ଷେ ପୁରି ନାହିଁ, ତ ତାଙ୍କର ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସ୍ତ୍ରୀ ଆଉ ସହିପାରିନାହାନ୍ତି, ଇମୋସନାଲ ସହିପାରୁନାହାନ୍ତି, ଶେଷରେ ସେ ଆତ୍ମହତ୍ୟା କରିଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, ସ୍ୱାମୀ ସ୍ତ୍ରୀଙ୍କର ଜୁଇ ସାଙ୍ଗରେ ଜଳିଛି, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ମୃତ୍ୟୁକୁ ମାନେ ବରଦାସ୍ତ କରିପାରୁନାହାନ୍ତି, ସହିପାରୁନାହାନ୍ତି, ଧୈର୍ଯ୍ୟହରା ହୋଇକି ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଆଶା କରୁଛି ଆପଣମାନଙ୍କ ଯଦି ଏହି ଭିଡ଼ିଓ ବିଷୟରେ କିଛି କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।